ପାରାଦୀପରେ ଆଜିଠାରୁ ଆରମ୍ଭ ହେଲା ଦୁଇଦିନିଆ ଉପକୂଳ ସମରାଭ୍ୟାସ। ଏହି ମିଳିତ ସମରାଭ୍ୟାସର ନାଁ ରହିଛି ସାଗର କବଚ ଓ D1। ଏହି ମିଳିତ ସମରାଭ୍ୟାସରେ ମେରାଇନ୍, ପୋଲିସ, କୋଷ୍ଟଗାର୍ଡ, ନାଭାଲ, ବନ ବିଭାଗ, ମତ୍ସ୍ୟ ବିଭାଗ, ଗୁଇନ୍ଦା ସଂସ୍ଥା ଭଳି ଏକାଧିକ ବିଭାଗ ଏଥିରେ ସାମିଲ ହୋଇଥିବା ଜଣାପଡ଼ିଛି। ଉପକୂଳ ସହିତ ଜଳପଥରେ ମଧ୍ୟ କଡ଼ା ପ୍ରହରା ଦିଆଯାଉଥିବା ବେଳେ ପାରାଦୀପର ପ୍ରତିଟି ଜାଗାରେ ଚେକିଂ କଡ଼ାକଡ଼ି ଭାବେ କରାଯାଇଛି। ଜଳପଥରେ ଦେଇ ସ୍ଥଳଭାଗକୁ କିଭଳି ଶତ୍ରୁପକ୍ଷ ପ୍ରବେଶ ନ କରିପାରିବେ ତାକୁ ନେଇ ଚାଲିଛି ଏହି ଦୁଇଦିନିଆ ସମରାଭ୍ୟାସ। ବ୍ଲୁ ଟିମ୍ ଓ ରେଡ୍ ଟିମ୍ ଭାବେ ଦୁଇଟି ଟିମ୍ ଗଠନ କରାଯାଇ ସମୁଦ୍ର ଭିତରକୁ ରେଡ୍ ଟିମ୍ ଯାତ୍ରା କରି ବିଭିନ୍ନ ମରଣାସ୍ତ୍ର ଧରି ଉପକୂଳକୁ ପ୍ରବେଶ କରିବାକୁ ଚେଷ୍ଟା କରିବେ ଆଉ ଉପକୂଳ ସୀମାରେ ଥିବା କଡ଼ା ପ୍ରହରୀ ଦେଉଥିବା ବ୍ଲୁ ଟିମ୍ ସେମାନଙ୍କୁ ପ୍ରତିହତ କରିବାକୁ ଚେଷ୍ଟା କରିବେ। ମୁମ୍ବାଇ ଆକ୍ରମଣ ପରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ଉପକୂଳ ସୁରକ୍ଷା ପାଇଁ ପ୍ରତିବର୍ଷ ଏହି ସମରାଭ୍ୟାସ କରାଯାଇଥାଏ। ଦେଖନ୍ତୁ, ଆମର ଲଙ୍ଗ୍ ସି କୋଷ୍ଟ ଅଛି, ଲଙ୍ଗ୍ ସି କୋଷ୍ଟରେ ସିକ୍ୟୁରିଟି ବା ରଖିବା ପାଇଁ, ଠିକ୍ସେ ଅନୁପ୍ରବେଶକାରୀମାନଙ୍କୁ ରୋକିବା ପାଇଁ ଗୋଟେ ସାଗର କବଚ ଏକ୍ସରସାଇଜ୍ କରାହେଉଛି। ଷ୍ଟ୍ରାଟେଜିକ୍ ଇନଷ୍ଟାଲେସନ୍ ଦୃଷ୍ଟିରୁ, ଷ୍ଟ୍ରାଟେଜିକ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏହାକୁ ଆମର ଇଣ୍ଡିଆନ୍ କୋଷ୍ଟଗାର୍ଡ଼, ନାଭାଲ, ମେରାଇନ୍ ପୋଲିସ, ଓଡ଼ିଶା ପୋଲିସର ମିଳିତ ପ୍ରୋଗ୍ରାମ୍ ଏଇଟା ଆମେ ପ୍ରାକ୍ଟିସ୍ କରାଯାଏ। ଏଥିରେ ଯାହାଫଳରେ କ'ଣ ହୁଏ ନା, ଆମର ଲୋକମାନଙ୍କ ମନରେ, ଜେନେରାଲ୍ ପବ୍ଲିକ୍ଙ୍କ ମଧ୍ୟ କନଫିଡେନ୍ସ ଆସିବ ଏବଂ ଆମେ ଅନୁପ୍ରବେଶକାରୀ ରୋକିବା ପାଇଁ ସବୁବେଳେ ସମର୍ଥ ବୋଲି ନିଜର କନଫିଡେନ୍ସ ଲେଭେଲକୁ ଇନକ୍ରିଜ୍ କରିବା ପାଇଁ ପ୍ରାକ୍ଟିସ୍ କରାହେଉଛି। କେତେଦିନ ଧରି ଚାଲିବ? ଏହା ଦୁଇଦିନ ଧରି ଚାଲିବ, 20 ଏବଂ 21। କେତେ ନିୟୋଜିତ ଅଛନ୍ତି? ପ୍ରାୟ ଆମର ସମୁଦାୟ ନାଇଁ 3 ଫୋର୍ସ ନିୟୋଜିତ ଅଛନ୍ତି, କିଛି ଅଫିସର ମଧ୍ୟ ନିୟୋଜିତ ଅଛନ୍ତି। ଆଜ୍ଞା, ଜେନେରାଲି କୋଷ୍ଟାଲରେ ରହିବା କଥା, କୋଷ୍ଟାଲ ସିକ୍ୟୁରିଟି ପଏଣ୍ଟ ଉପରେ ରହିବା କଥା, ଭାଇଟାଲ ଇନଷ୍ଟାଲେସନ୍ ଅଛି, ପାରାଦୀପରେ ଦୁଇ ପଏଣ୍ଟ ଇନଷ୍ଟାଲେସନ୍ ଅଛି, ପ୍ରାକ୍ଟିସ୍ ଜରୁରୀ ଅଛି, ତେଣୁ ଏଇଟା କରାଯାଉଛି। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।